ଜୟ ଜଗନ୍ନାଥ। ଆଜି ଆମେ ବଙ୍ଗଳାଶ୍ରୀ ରାଗ ଉପରେ ପଢ଼ିବା। ଆସନ୍ତୁ ପ୍ରଥମେ କବିତାଟି ଶୁଣିନେବା। ଦୁଇଟି ପାଦରେ ହୁଅଇ ପଦଟେ, ବଙ୍ଗଳାଶ୍ରୀ ଅଟେ ନାମ। ପ୍ରତ୍ୟେକ ପାଦରେ 20 ଅକ୍ଷର, ରଚିତ ଅଧିକ ଗାନ। ଷଷ୍ଠେ ଓ ଦ୍ୱାଦଶେ ପୁଣି ଅଷ୍ଟାଦଶେ, ଶେଷ ବର୍ଣ୍ଣେ ଯତିପାତ। ଏପରି ଗାଇଲେ ନିଶ୍ଚିତ ଭାବରେ ସୁନ୍ଦର ହୁଅଇ ଗୀତ। ବଙ୍ଗଳା ଶ୍ରୀରାଗ ହେଉଛି ଓଡ଼ିଆରେ ଲେଖାଯାଉଥିବା ଅଧିକ କବିତା ରଚନା କରାଯାଇଥିବା ଇଏ ଗୋଟିଏ ରାଗ। ଏହାକୁ ବିଭିନ୍ନ ଶୈଳୀରେ ଗାଆନ୍ତି, ବିଭିନ୍ନ ଶୈଳୀରେ ଗାଆନ୍ତି। ଟୀକା ଗୋବିନ୍ଦ ଚନ୍ଦ୍ର ତାକୁ ଭିନ୍ନ ପ୍ରକାରେ ଗାଇଛନ୍ତି। ଆମର ସମସ୍ତେ ଭଜନ ଶୁଣିଥିବେ, ମା ଝାଡ଼ି ଦିଏ ଦେତେ ଧୂଳି, ତାହାକୁ ବି ସିଏ ବି ବଙ୍ଗଳାଶ୍ରୀ ରାଗରେ ଲେଖା। ଏମିତି ସାଧାରଣତଃ ୟାର ଦୁଇଟି ପାଦରେ ଗୋଟିଏ ପାଦ ହୁଏ, ଗୋଟିଏ ପଦ ହୁଏ, କ୍ଷମା ଦେବେ, ଏବଂ ପ୍ରତ୍ୟେକ ପାଦରେ 20ଟି ଲେଖାଏଁ ଅକ୍ଷର ରୁହେ। ସାଧାରଣତଃ ଗାନ କଲାବେଳେ 6 ନମ୍ବର ଅକ୍ଷର, 12 ନମ୍ବର ଅକ୍ଷର ଏବଂ 18 ନମ୍ବର ଅକ୍ଷରରେ ଯତିପାତ କରାଯାଏ। ଗୋଟେ ଉଦାହରଣ ଶୁଣିବା। ଭୁଲ ହେଲେ ଭାଇ ଡରୁଛୁ କି ପାଇଁ, ଭୁଲରୁ ହିଁ ଭଲ ହୁଏ। ଭୁଲ ହେବାର ସେ କାରଣ ବୁଝିଲେ ଭୁଲ ଆପେ ଦୂର ହୁଏ। ଆଜିର ଆସର ଆପଣମାନଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଧନ୍ୟବାଦ।